ବୋଉ ଶ୍ରାବଣ ମାସଟା ଆଇଁଷ ଫାଇଁଷ ତ ଘରେ ହଉନି, ଟିକେ କଖାରୁ ଡାକ ଟିକେ ଆଣିକି ଘରେ ରାଇ କରୁନୁ। ହଁ ଆମ ବାରିଆଡେ ତ ହେଇଛି କଖାରୁ ଗଛ। କାଲି ଆଣିକି ଟିକେ କରିଦେବୁ। ହଉ ମୁଁ ତୋ ପାଇଁ କାଲି କରିଦେବି। ଅପା ମୁଁ କାଲି ଗାଁକୁ ଯାଉଛି, ଭାଇ ଯୋଉ ନୂଆ ମଙ୍ଗଳସୂତ୍ରଟା ଆଣିଥିଲେ ମତେ ଟିକେ ଦବ। କାଲି ଯିବୁଟି? ମୁଁ ତୋତେ ସନ୍ଧ୍ୟାବେଳେ କାଟିକି ଦେଇଦେବି। ହଉ ଅପା। ଡେରି ହେଲାଣି, ତୁ ସଜନା ଶାଗଟା ବାଛିଦେଲୁ, ବୋଉ ଗାଧେଇକି ଆଇଲେ ଖାଇବେ। ତୁ ଗାଁକୁ ଯିବାକୁ ବାହାରିଛୁ, ବୋଉକୁ ପଚାରିଛୁ? ହଁ ମୋ ବୋଉ ଆଜି ଖାଇଲା ବେଳେ ମୁଁ ପଚାରି ଦେବିନି? ବୋଉ ସାନ ଗାଁକୁ ବାହାରିଛି ଯିବା ପାଇଁ, ତମେ ତାକୁ କହିଛ ଯିବାକୁ? କାଇଁ ମତେ ତ ସିଏ କିଛି କହିନି, ତା ମନକୁ ମନକୁ ବାହାରି ଯାଇଛି। ସିଏ ତ ସ୍ୱାମୀକି ପଚାରିକି ବୋଧେ ବାହାରୁଛି, ଆଉ ମତେ ଆଜିକାଲି କିଏ ପଚାରୁଛି? ଆଜି ଆସୁ ସେ ଟୋକା, ମୁଁ ତାକୁ ପଚାରିବି। ମନକୁ ମନକୁ ମାମର ଟିକେ ପଚାରୁଛି। ଦେଖୁଛ ଅପା, ମୁଁ ଘରକୁ ଯିବାକୁ ବାହାରିଲା କଣ ବୋଉ ରାଗିକି କେମିତି ହଉଛନ୍ତି। ମୁଁ ଯିବି ବୋଲି କଣ ସମସ୍ତଙ୍କ ଅନୁମତି ମାଗିକି ନେଇକି ଯିବି? ତୋର ଭୁଲ ଅଛି, ଯାହା ବେଲେ ଘରର ମୁରବି ହେଲା ବୋଉ, ତାକୁ ନ ପଚାରି ତୁ କେମିତି ଘରକୁ ବାହାରିଛୁ ଯିବୁ ବୋଲି? ଅପା ଯେତେବେଳେ ମୁଁ ଝିଅ ଥିଲି ଯୁଆଡେ ଇଚ୍ଛା ସିଆଡେ ଯାଉଥିଲି, ଅବିକା ଟିକେ ବାପ ମାକୁ ଦେଖିବାକୁ ଯିବାକୁ ବାହାରିଛି ଯେ କେତେ କଥା ଶୁଣିବାକୁ ପଡୁଛି। ସେତେବେଳେ ତୁ ବାଡି ଥିଲୁ, ତୋ ଇଚ୍ଛା ଯୁଆଡେ ପାନ୍ଥୁଲୁ ତୁ ସିଆଡେ ଯାଉଥିଲୁ। ଅଇଖା ତୁ ବାହା ସଇଲୁ, ଶାଶୁକୁ ପଚାରିକି ଘରୁ ଗୋଡ କାଢିବୁ। ହଉ ଅପା ଛାଡ, ଘରେ ଯଦି ଅଶାନ୍ତି ହଉଛି ମୁଁ ଆଉ ଯିବିନି। ସତରେ ଝିଅମାନେ ବାପ ଘରେ ଥିଲାବେଳେ ନିଜ ସ୍ୱାଧୀନରେ ଥାନ୍ତି, ହେଲେ ବାହାଘର ସରିଲା ପରେ ଶାଶୁଘରଙ୍କ ଅଧୀନରେ ରହିବାକୁ ପଡିଥାଏ।